ये होचंती हमरो ए हा बढ़िया तो साइकिल को डेम लगाइबो तो साइकिल लेमती अबे दादा डबा दे स्कूल आम अमल रे शर्ट नथिला तारे शर्ट बिंदी बटन खोला है चल छी बटन खोला है छी शर्ट बिंदी हां को जी हीरो बा गुड्डू हीरो टोवा हीरो टोका ये कौन ये कौन बा दौड़े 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 श्रीकृष्ण का भाया देखा आरे तक धर ये चलो प्रियां जी नाच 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 बसी शुभश्री बराल बराल ना राउत राउत नु ସେଇଠି ଚେକ୍ କର କେଉଁଠି ଥିବ କିଏ ପଚାରିଲାଣି କ'ଣ ପଖାଳ ପଖାଳ ସହିତ ଶିଖୁଆ ସାଦା ହଁ ତମେ ମଙ୍ଗଳାସ କରିଛ ଆଇଁଷ କହୁନୁ ତ ସହିତ ଡାଲି ମାମା ଛାଡୁନି କଣ କହୁଛନ୍ତି ମାମା ଢାଳି ଚାଲିଲେଣି କଣ ଚିକେନ ଅଳପ ଧନ ବିକଳି ବିକଳି ଚାଲିଛି ଚା ନା କଫି କଫି କା ପାଇଁ ତମେ ଆମ ପାଇଁ ପିଇବ ଯଦି ହଁ ନଫିଲେ ବି ତାକୁ କହିବନି କି ପିଅ ବୋଲି କଣ କରନ୍ତି ନା ଆମେ ମାମ ଭାଇଙ୍କ ପାଖକୁ ଯାଉଛୁ ଉପଚି ଖାଇବାକୁ ଅଷ୍ଟମ ନବମୀ ଅଷ୍ଟମୀ ନବମୀ ଦଶମୀ ଏସବୁ ହେଇ ବନ୍ଧା ଚାଲିଛି ବାସ୍ ଏବେ ସେପଟେ ଟିକେ ଖାଇଦବା ଏଇ ନବ ଭାଇ ପାଖକୁ ନବ ଭାଇ ପାଖରେ ନେଇ ଗାଡ଼ିଟାକୁ ରଖିଦବା ହବ ପଡ଼ିଲାଣି ନା ସେଇଆ ସିଏ କାହିଁ ସେତେବେଳେ ଯିବେ ତାଙ୍କ ପାଇଁ ଏଇଠି ବେପାର ହେଉନି ନାହିଁ କିଏ ପରିଶ୍ରମ କରିବ କିଏ ଅଛି କିଏ ପୁଣି କ'ଣ ଏଇ ଯୋଉ ଚାଟ ଆଜି ନାହିଁ ନା କ'ଣ କଣ ସେ ଯୋଉ କହୁଥିଲ ଡାଇବେଟିସ ଫାଇବେଟିସ ଜଲପି କେଜି କେତେ ଶହେ ଷାଠିଏ ଶହେ ଷାଠିଏ ହେଲେ ଶହ କେତେ ଷୋହଳ ଟଙ୍କା ମତେ କେତେ ଦେଲ ପଚାଶ ଅଶୀ ହଁ ଗରମ ମାନେ ଅଲଗା ପ୍ରକାର ଘରେ ବି ବାହାରେ ବି ଚାରିଆଡ଼େ କଣ ଖାଉଛୁ ତେର ଚଉଦ ବର୍ଷ ହେଲା ଖାଇଲୁ ସେଭଳିଆ ଦେଖୁଛୁ ମକାକୁ ଦିଟା ହେଲମେଟ୍ ବାବୁ କଣ ହେଲା ଆଉ ଗୋଟେ ନାଇଁ ନାଇଁ ଦିଟା ବା
ଏଇଟା ଖାଉନୁ ପ୍ରିୟାଂଶୀ କାଇଁ ପ୍ରିୟାଂଶୀ ସେ ନବ କହୁଛି ବେଲୁନ୍ ନବ ତୋଠୁ ବେଲୁନ୍ ଦେଇଦେ ବେଲୁନ୍ ଦେଇଦେ ଶୁଭ୍ରାଂଶୁ ଆଜି ପଳେଇବୁ ତମ ଘରକୁ ତମ ଘର କୋଉଠି କୋଉଠି ଗୋପାଳପୁର ମା ଜେଜକୁ ବା ବାଘ ନେଇଗଲା ପ୍ରିୟାଂଶୀ ପ୍ରିୟାଂଶୀ ଦିଏ ପ୍ରିୟାଂଶୀ ନାଚ ଟିକେ ହଉ ଦିଏ ତାକୁ ଟିକେ ଦିଏ ଶୁଭ୍ରାଂଶୁ ଦିଏ ମୁଁ ବାନ୍ଧୁ ନାଚ ଟିକେ ହଉ ଦିଏ ମୁଁ ଫୁଙ୍କି ଦଉଛି ଦିଏ ବସିବୁ ଆସିଲା ଭାଇ ନିଏ ସିଏ ବସିବ କଣ ହେଇଛି ନାଚ ଟିକେ ହଉ କୁଆଡେ କଣ ହଉ ଦିଅ ମତେ କପଡ଼ାଟା ଦିଅ ଦିଅ ନା ଟାଟା ତମେ ଯୋଉ କଲେ ଦେନ୍ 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 ଦେଖିବା ଦେନ୍ ରୋଷେଇ କରିବୁ ଓ ରୋଷେଇ କରିବୁ ରୋଷେଇ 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 କରିବୁ କଖାରୁ ଡଙ୍କ ନା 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 ଜୟ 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 ଯାହା ହଉ କେତେ ଦିନ ପରେ ଭଗବାନ ଘଣ୍ଟି ଶବ୍ଦ ଟିକେ ଶୁଭିଲା ଏକାଗ୍ରତା ଭାଙ୍ଗି ଯାଉଛି ହେଲା ମଣିଷ ଜୁହାର ଖାଇନି ଆରେ ଏଇଠି ଆକୁ ପୁଣି କଣ ହବ କିଛି ବି ଖାଇନୁ କଣ କୁରକୁରେ ଭାଇ ସିଏ ଚୁଙ୍ଗୁଡି ଖାଇବନି ଗୋଟି ଭଜା ନା ତାର ହାଲକେଇ ଅଣ୍ଡା ଦିଟା ବାଡେଇ ଦିଏ ସେ ଖାଇଦବ ନା କଣ ଆଉ ଚିକେନ ଖାଇବୁ କଣ କହୁନୁ କିଛି ଖାଇବୁ ନା ମାନେ କଣ କିଏ ଦେଲା
ଶିବ୍ରାଂଶୁ କିଏ ସେବା ଗୋପାଳପୁର ଯିବ ଏବେ ନ ଗୋପାଳପୁର ଯିବୁ ନା ଏଇଠୁ ଏଣ୍ଟ୍ରିଟା ଆମର ଆମ ଗାଁ ପାଇଁ କେବଳ ଏଇଠୁ ଏଣ୍ଟ୍ରି ଏଇଠି ଆମର ବଜରଙ୍ଗବାଲିଙ୍କର ହବ ସେପଟେ ସାଇଡ଼ରେ ସେପଟେ ଅଲରେଡ଼ି ହେଇସାରିଲାଣି ଏଇଠି ଆମେ ଏବେ ଏଣ୍ଟ୍ରି କରୁଛୁ ଆମେ ପୁରା ଦେଖେଇ ଦିଏ ଟିକେ ସେପଟକୁ ପୁରା ଅଲଗା ପ୍ରକାର ହେଇଗଲାଣି ସେପଟରେ ବନ୍ଧାବନ୍ଧି ହେଇ ଆମେ ଯାଉଛୁ ଏବେ ଗୋପାଳପୁର ଆସିଲା ଆମକୁ ରାଜନଗରର ଏଣ୍ଟ୍ରି କରିବା ରାଜନଗରରେ ଦେଖିବା କୋଉଭଳିଆ କ'ଣ ହେଇଛି ରଖିଦେ ଗଗନ ଖାଇକି ସେଦିନ ତ ଭଲ ରିଭ୍ୟୁ ଦେଲା ଗଗନ ଖାଇକି ବୁଝିଲୁ ଭଲ ଅଛି ଟେଷ୍ଟ ଭଲ ଅଛି କେତେ ଆଜି କେତେ ରିଭ୍ୟୁ ଦଶରୁ କେତେ ପାଞ୍ଚରୁ ଦଶ ନା ଦଶ ଦଶ ହଁ କ'ଣ ଚାଲିଛି ଭଲ କି ଏବେ ଭାଇ ନା ଆଜି ଆଜି କଣ ହେଇଛି କଣ ଆସ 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 କଣ ହେଇଛି ଆ ମାନେ ଦେଖିବୁ ସିଏ ବଢିଆ ନାଚିବ ଟିକେ ନାଚିଦେଲୁ ଟିକେ ଲାଜ କରୁଛି ଲାଜ କରୁଛି ମାମା ଶୁଭ୍ରାଂଶୁ ମାମୁଁ ଘରୁ ଯାଉଛନ୍ତି ଆଜି କେତେ ରୋଜଗାର କେତେ ପର ଡେ ସାଲାରୀ କେତେ ହଁ କେତେ ଟଙ୍କା ପାଇଛୁ କୁହ ପାଇଛୁ ହଁ ଆସୁନୁ ଚଲେଇ ମୁଁ ବା ନେବି ଆ ଗାଡି ଚାବି ଦେ ହଁ କିଏ ନବ ରାଜନଗର ଦୁର୍ଗା ପୂଜା ପୁରା ରେଡ଼ି ହେଲାଣି ନା ଅଲଗା ପ୍ରକାର ଆଠୁ ଭଲ ଖୁସି ନାହିଁ କୋଉଠି ଯେତେ ଭୁବନେଶ୍ୱର କଟକ ରାଜନଗର ଦଶହରା ମାନେ ଭାଇ ଯାହାକୁ ନାହିଁ ରାଜନଗର ପିଲାଙ୍କୁ ପଚାରିଦେବେ ରାଜନଗର ଦଶହରା ମାନେ ସେ ଯେତେ ବ୍ରହ୍ମାଣ୍ଡରେ ଯେଉଁଠି ହଉ କିଛି ଗାଁକୁ ଆସିବା କଥା ଆସିବ ପୁରା ଇଏ ପୁରା ସେଉଠୁ ଷ୍ଟାର୍ଟ କରିକି ପୋଲ ଉପରୁ ଷ୍ଟାର୍ଟ କରି ଆମ ଦୋକାନ ପର୍ଯ୍ୟନ୍ତ ଟେଣ୍ଟରେ ପୁରା ଆମେ ଜଲ୍ଦି ଛାଡ଼ିବା ବ୍ଲଗ୍ ଆସିବ ଆଉ ମନ୍ଡେ ଦିନ ଆସିଯିବ ଫାଷ୍ଟ ଅଷ୍ଟମୀ ଯେଉଁଟା ଆମର ଷ୍ଟାର୍ଟ ଅଷ୍ଟମୀ ନବମୀ ଦଶମୀ ଭାଇ ନା ଭାଇ ଭଣ୍ଡା କରୁଛି ଚିକେନ କଳା କଳା ଦେଖାଉଛି ଅଣ୍ଡା ତ ଭଲ ଲାଗୁଛି ଛତୁ ଭଳିଆ ଦେଖାଉଛି ମଣିମା ଏଇ ପିଲାଟିକି ଟିକେ ଦେଖନ୍ତୁ ସବୁଦିନ ରାତିରେ ଶୋଇବ ଆଜି ଚିକେନ ବୋଲି ଆଉ ଲେଟ୍ ନାହିଁ ଡକା ଡକି ବି ନାହିଁ ଚିକେନ ଅଣ୍ଡା ହେଇଛି ବୋଲି ଡକା ଡକି ନାହିଁ ପଳେଇ ଆସିଛି ଗଗନ ଯା ଶୋଇବି ଯା କିଛି ହବ ନା ଯା ଶୋଇବି ଯା ବା